ବିଧାୟକ ହିସାବରେ ଆପଣ ଗୋଟେ କଥା ଜାଣିଥିବେ, ଜାଣିଛନ୍ତି ନା ନାହିଁ, ଲେଜିସ୍ଲେଟିଭ୍ ଆସେମ୍ବଲିରେ ଚିଫ୍ ମିନିଷ୍ଟର ହେଉଛନ୍ତି ଲିଡର ଅଫ୍ ଦି ହାଉସ୍ ୱେର୍ ଆଇ ଏମ୍ ଏ ମେମ୍ବର, ଏଇଟା ମୋର ବାର୍ଥ ରାଇଟ୍ ଏମ୍ ଏଲ୍ ଏ ହିସାବରେ ଝାରସୁଗୁଡ଼ା ଜିଲ୍ଲାରେ ଯାହା ଡେଭଲପମେଣ୍ଟ କାମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଲିଡର ଅଫ୍ ଦି ହାଉସ୍ ଆଇ ଏମ୍ ଏ ମେମ୍ବର, ମୋ ନାଁ ଦେଖନ୍ତୁ ସବୁ ଫଳ କରିଥିବ ଏମ୍ ଏଲ୍ ଏ ହିସାବରେ। ତେଣୁ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ପ୍ରଧାନମନ୍ତ୍ରୀ ବିଜେପି ଦଳ ହେଲେ ବି ସାକ୍ଷାତ କରିବେ, ମୋ ଆଗରେ ଫାଷ୍ଟ ହେଉଛି ମୋର ଝାରସୁଗୁଡ଼ାରେ ଯେଉଁମାନେ ମୋତେ ଭୋଟ ଦେଉଛନ୍ତି ତାଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ।